ନମସ୍କାର। ସ୍ୱାସ୍ଥ୍ୟ ସେବାର ସ୍ଥିତ ପରଖିଲେ ସନ୍ତୋଷ ଖଟୁଆ। ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକ୍ତରଖାନାରେ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟସେବା ବିପର୍ଜିତ ହୋଇ ପଡ଼ିଥିଲା। ଏଠାକାର କର୍ମଚାରୀ ଓ ଡାକ୍ତର ଅଭାବ ପାଇଁ ରୋଗୀମାନେ ଏହି ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି। ବାରମ୍ବାର ଲିଖିତ ଅଭିଯୋଗ ଧାରଣା ଚେତାବନୀ ପରେ କେତେ କର୍ମଚାରୀଙ୍କୁ ଡେପୁଟି କମିଶନର ପଠାଇ ଅଞ୍ଚଳବାସୀଙ୍କୁ ସନ୍ତୁଷ୍ଟ କରାଇଥିଲେ। କୋଟି କୋଟି ଟଙ୍କାରେ ନିର୍ମିତ ଓପିଡି ବିଲ୍ଡିଂ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯାହାଦ୍ୱାରା ବହୁ ରୋଗୀ ପରୀକ୍ଷା ଯନ୍ତ୍ରାଂଶଗୁଡ଼ିକ ପଡ଼ି ରହିଛି। ଅପରପକ୍ଷରେ ରୋଗୀମାନେ ବେଡ୍ ଅଭାବରୁ ବାରଣ୍ଡାରେ ପଡ଼ି ରହି ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ନୀଳଗିରିର ବିଜେଡି ମୁଖ୍ୟ ନେତା ସନ୍ତୋଷ ଖଟୁଆ ପହଞ୍ଚି ରୋଗୀମାନଙ୍କୁ କିପରି ଉତ୍ତମ ଚିକିତ୍ସା ଦେବାର ଯୋଗାଇ ଦିଆଯିବ ଏବଂ ଡାକ୍ତରଖାନାର ଉନ୍ନତିକରଣ କରାଯିବ, କାମ ଶୀଘ୍ର କିପରି କରାଯିବ ସେ ନେଇ ଶ୍ରୀ ଖଟୁଆ ସିଡିଏମ୍ଙ୍କ ସହ ଆଲୋଚନା କରିଥିଲେ ଏବଂ ବିଭାଗୀୟ ଉପରିସ୍ଥ କର୍ତ୍ତୃପକ୍ଷଙ୍କ ସହ ଫୋନ୍ ସହ ଯୋଗାଯୋଗ କରି ତୁରନ୍ତ ସମସ୍ୟାର ସମାଧାନ କରିବାକୁ କହିଥିଲେ। ତେଣୁ ଶ୍ରୀ ଖଟୁଆଙ୍କର ଏହିପରି କାର୍ଯ୍ୟକୁ ବେଶ୍ ପ୍ରଶଂସା ମଧ୍ୟ କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।